ଶ୍ରୀ ସ୍ୱସ୍ତାନୀ ବ୍ରତ କଥା ଏକବିଶ ଅଧ୍ୟାୟ। କୁମାରଜୀ ଆଜ୍ଞା ଗନୁହୁଁଛ ହେ ଅଗସ୍ତ ମୁନି, ତେସ୍ତା ତର ଅଲେ ରହନ୍ଦା ରହନ୍ଦା 8 ବର୍ଷ ବିତ୍ୟୋ। ଏକ ଦିନ ଶିବ ଶର୍ମା ବ୍ରାହ୍ମଣ ଆପୁ ଇଷ୍ଟପୁଷ୍ଟ ଭୟକୁ ଦେଖି ଘର ସମ୍ଝି ଅବ ଇହା ଆମ ବସି କିଏ କରୁ ଘର ଯାଉ ଭନି ବିଚାର କରି ଶିବ ଭଟ୍ଟ ବ୍ରାହ୍ମଣର ସତୀ ବ୍ରାହ୍ମଣ ଛେଳି ଦେଇ ମାନେ ହେ ମାତା ପିତା ତପାଇଲେ କୃପା କରନାଲେ କନ୍ୟା ପାଇ ମ ୟାହା ବସିକ ଧେରେ ଦିନ ଭୟ ଘରମା ବିଚାର କରେ କୁଇ ଛାଇନ ଆ ଯଦି ଘର ଯାଆନ୍ତ ହୁଁ ଏତି ଆଜ୍ଞା ଦିଏ ଘର ଯାଆନ୍ତ ହୁଁ ଏତି ଶିବ ଶର୍ମା ବ୍ରାହ୍ମଣରେ ଭନେକ ଶୁଣି ଶିବ ଭଟ୍ଟ ବ୍ରାହ୍ମଣ ଭନ୍ସନ୍ ହେ ଜ୍ୱାଇଁ ୟୋ ପନି ହଜୁରକୈ ଘର ହୋ ହାମ୍ରୋ ପୋ କୋ ଛନ୍ ଆମେ ପନି ହଜୁରକୈ ହଉ ହାମ୍ରୋ ସାରା ସମ୍ପତ୍ତି ପନି ହଜୁରକୈ ହୋ ଜାନ୍ସୁ ଭନି ନ ଭନ୍ନ ହୋସ୍ ତବ ଶିବ ଶର୍ମା ଫେରି ଭନ୍ସନ୍ ହେ ପିତା ତେସ୍ତୋ ଆଜ୍ଞା ନଗର୍ନୁ ହୋସ୍ ଏକ ପଲ୍ଟ ଜାନ ଦିନ ହୋସ୍ ଗର୍ବ ବିଚାର କରି ବରୁ ଫେରି ଚାଣେ ଫର୍କି ଆଉଲା ମେର ପନି କୋ ଛ ବାବା ପନି ତପାଇ ମହାତାରୀ ପନି ତପାଇ ଇଷ୍ଟ ପନି ତପାଇ ମିତ୍ର ପନି ତପାଇ ହିତ ପନି ତପାଇ ଗୁରୁ ପନି ତପାଇ ଦେବତା ପନି ତପାଇ ମନ ପରିଗ ଖାନ ଲାଉନ ଦିନେ ଦି ପାଲନେ ଏସ୍ତା ତପାଇଲେ ଛାଡ଼ି କତା ଯାଉଲା ଏତି ଆପନା ସ୍ୱାମୀ ଶିବ ଶର୍ମାଲେ ଆପନା ପିତା ଶିବ ଭଟ୍ଟ ସଂଘ କୁରା ଗରିବ ଶୁଣି ଗୋମା ବ୍ରାହ୍ମଣୀ ଭନି ହେ ସ୍ୱାମୀ ଜାନେ ମନ ନଗର୍ନୁହୋସ୍ ତପାଇ ଜାନେ ଭାଇ ମଲାଇ ପନି ଲଇଜାନୁହୋସ୍ ନତ୍ର ବିଚମା ଜାନ ଦିନେ ଛଇନ ତପାଇ ବିନା ମ କସୋ ଗରି ବସୁଲା ଏତି ଗୋମାଗ ବଚନ ଶୁଣି ଶିବ ଶର୍ମା ବ୍ରାହ୍ମଣ ଭନ୍ସନ୍ ହେ ସ୍ତ୍ରୀ ଅଝୈ ତେର ବାଲ୍ୟ ଅବସ୍ଥା ନାଇ ଛ ମସଙ୍ଗ ଜାନ ସକ୍ଦିନସ୍ କିନ ଭନେ ହାମ୍ରୋ ଘର ଅତି ଟାଢା ଛ ପର୍ବତ ଚଢ଼ନୁ ପର୍ଛ ଅନେକ ଦିନ ବନମା ବାସ ବସନୁ ପର୍ଛ ବନମା ନାନା ଜନ୍ତୁକୁ ଭୟ ହୁଁଛ ତ ଆପଣ ଇଚ୍ଛାମା ରହେ କି କହିଲେ ଘର ଦେଖି ନ ନିସ୍କେ କି ଶୀତ ତାପ ଭୋଗଲେ ଦୁଃଖ ପାଉଲି ତେସ୍ ମାତି ମେରୁ ବିରୁଦ୍ଧ ଅବସ୍ଥା ଛ କସଇଲେ ବାଟମା ଦଙ୍ଗା ଗରି ତଲାଇ ହରି ଲଇ ଯାଉଛନ୍ ଏସର ତ ଏହି ବସ୍ ମୋ ଘର ଗଈ ଖବର ବୁଝି ଚାଣେ ଆମଲା ଦୁଇ ମହିନା ଭିତରମା ଆଇପୁଗ୍ନେଛୁ ଦୁଇ ମହିନା ଭନେକୁ କତି ହର ଏତି ଶିବ ଶର୍ମାଲେ ଭନେକ ଶୁଣିଗମା ବ୍ରାହ୍ମଣ ଭନ୍ସନ୍ ହେ ସ୍ୱାମୀ ତପାଇ ଦୁଇ ମହିନା ଭନ୍ନୁହୁଁଛ ତପାଇ ନଭଇ ମୋ 2 ଘଣ୍ଟା ପନି ବସ୍ନ ସକ୍ଦିନ ଫେରେ ସି ତା ଭୋକଲେ ଦୁଃଖ ପାଉଲିସ୍ ପର୍ବ ଚଢ଼ନୁ ପର୍ଛ ବନମା ବସ୍ନୁ ପର୍ଛ ନାନା ଜନ୍ତୁକୁ ଭୟ ପନି ହୁଁଛ ଭନ୍ନୁଭୟ ତପାଇଲେ ଦୁଃଖ ପାଏ ମୋ ପନି ଦୁଃଖ ପାଉଲା ଯୋଗ ଦେ ତା ସ୍ୱଗତି ମେର କସ୍ତାଇ ଭୟ ପନି ତପାଇଲେ ଛୋଡ଼ି ମୁଁ ଏହା ବସ୍ନ ସକ୍ଦିନ କଦାଚିତ ମଲାଇ ଛୋଡ଼ି ଜାନୁ ଭୟ ଭନେ ହତ୍ୟା କରି ମରୁଲା। ଗୋମା ବ୍ରାହ୍ମଣୀ ଏସ୍ତୋ ଭନେକ ଶୁଣି ଶିବ ଶର୍ମା ବ୍ରାହ୍ମଣୀ ହେ ସ୍ତ୍ରୀ ଉସୋ ଭୟ ତେରା ବାବା ମହାତାରୀ ସୀତା ବିଦା ଭଇ ଆଉ ଭନେ ପଛି ଗୋମା ବ୍ରାହ୍ମଣୀ ଶିବ ଭଟ୍ଟ ବ୍ରାହ୍ମଣ ଛେଉ ଗଈ ଭନେ ହେ ମାତା ପିତା ହେ ପିତା ମାତା ମୋ ପନି ମେରା ସ୍ୱାମୀ ସୀତା ଜାଣିଛୁ ବିଦା ଦିନୁ ହୋସ୍ ତବ ଶିବ ଭଟ୍ଟ ବ୍ରାହ୍ମଣ ସତେ ବ୍ରାହ୍ମଣୀ ଭନେ ହେ ପୁତ୍ରୀ ଗୋମା ଜାଣିଛୁ ଭନି ନ ଭନ କିନ ଭନେ ହାମ୍ରୋ ବିରୁଦ୍ଧ ଅବସ୍ଥା ଭୟ ଛୋରା ଭନେ ପନି ତିମି ଛୋରୀ ଭନେ ପନି ତିମି ତ ଏଉଠି ଛେଉ ତିମିଲେ ତେସୋ ଭନ୍ନ ଲାଗେ ହାମ୍ର ସମ୍ବାର କୋ କରଲା ପାନି ପନି କସଲେ ପିଲାଉଲା ତିମି ପନି ନ ଭଇ ଚନ୍ଦ୍ରମା ନ ଭଇକୋ ରାତ୍ରି ଯାଇ ହୁନେଛୌ ଯସ୍ତେଇ ରାମଚନ୍ଦ୍ର ସୀତା ନନ୍ଦା ଦଶରଥ ରାଜାକୁ ପ୍ରାଣ ଗଇଥ୍ୟୋ ତେସ୍ତେଇ ତିମି ନ ଭଏ ହାମ୍ରୋ ପ୍ରାଣ ପନି ରହନେ ଛାଇନ ଏସ୍ ଅର୍ଥରେ ଆମେ 2 ସ୍ତ୍ରୀ ପୁରୁଷକୁ ସେବା କରି ସମ୍ପତ୍ତିକୁ ରକ୍ଷା କରି ବସ ତିମ୍ରା ପୁରୁଷଲାଇ ଜାନ ଦେଉ 2 ମହିନାମା ଆଇ ଜାଣିଛନ୍ ଏତି ଆପନା ବାବା ମାହାତାରୀଙ୍କ ବଚନ ଶୁଣି ଫେରିକ ବ୍ରାହ୍ମଣୀ ଭାଞ୍ଚିନ୍ ହେ ପିତାମାତା ସ୍ତ୍ରୀ ଜାତିକ ସମ୍ପୂର୍ଣ୍ଣ ତୀର୍ଥ ବ୍ରତ ଦାନ ଧର୍ମ ଆପନା ପୁରୁଷ ପୁରୁଷ ଭୟସମ୍ମ କେହି ତୀର୍ଥ ବ୍ରତ ଦାନ ଧର୍ମ ଗର୍ନୁ ପର୍ଦ୍ଦିନ ସମ୍ପୂର୍ଣ୍ଣ ସ୍ମୃତି ପୁରାଣ ତିମିଲେ ହେରେକା ଛଉ ମ କିଏ ଭନୁ ସ୍ତ୍ରୀ ଜାତି ଭଇ ଆପନା ପୁରୁଷଲାଇ ରିସ୍ କରି ହେରେ ଡେରି ହୁଁଛେ ପୁରୁଷକୁ ବସନ୍ ନ ମାନେ ପାପିନୀ ହୁଁଛେ ପୁରୁଷ ସିତ ମୁଖ ଲାଗେର ପୁରୁଷଲାଇ ଗାଲି ଗରେ ଲାଠି ହୁଁଛେ ପୁରୁଷ ଦେଖି ଲୁକାଇ ଖାଇ କୁକୁର୍ନି ହୁଁଛେ ପୁରୁଷ ସିତ ଦ୍ରୋହ ଗରେ ଦ୍ରୋହୀ ହୁଁଛେ ଏସେଇ ଅର୍ଥରେ ମନାଇ ନ ସେକ୍ନୁ ହୋସ୍ ଜାନ ଦିନ ହୋସ୍ ବିଶେଷ ପୁରୁଷ ବୀର୍ତ ଭୟକା ମ ନ ଭାଇ ବାଟମା କୋ ସମ୍ବାର କରଲା ଫେରି ସଂସାରମା କସାଇ କାପୁନି ବଢେକା ଛୋରିଲେ ମାଇ ତ ବସ୍ନୁ ହୁଦୈନ ବରୁ ଫେରି ସାଣୁ ଏହା ଆଉଲା ଏତି ଗୋମାଲେ ଭନେ ଶିବ ଭଟ୍ଟ ବ୍ରାହ୍ମଣ ସତେ ବ୍ରାହ୍ମଣ ହେ ପୁତ୍ରୀ ଉଷ ଭାଇ ଆମେ କିଏ ଭନୁ ଯାଉ ଭନି ଯା ଆଖା ଦେଖି ଆଁସୁ ଖସାଲି ନାନା ବସ୍ତ୍ର ଅଲଙ୍କାର ପହିରାଇ ନାନା ଦ୍ରବ୍ୟ ସମେତ ଦି ଡୋଲିମା ହାଲି ସହର ବାହିରେ ସମ ପୁରିଆନ ଗଏ ବାଟମା ରାମ୍ରୋ ଗରି ଲାନୁ ଭନି ଡୋଲି ହରୁଲାଇ ହରାଇ ଶିବ ଶର୍ମା ବ୍ରାହ୍ମଣୀ ଗୋମା ବ୍ରାହ୍ମଣୀ ଲାଇ ହାମିଲେ ନିଶେଷ ଆଣ କରି ଆଏସ୍ ଭନି ଭନି ଗୋମା ବ୍ରାହ୍ମଣୀକା ସଙ୍ଗୀ ସାଥୀହରେ ପନି ସେଇ ଭନି ତବ ଗୋମା ବ୍ରାହ୍ମଣୀ ଡୋଲି ଦେଖି ଓର୍ଲି ଦା ବାବା ମାହାତରିଲାଇ ସଷ୍ଟାଙ୍ଗ ପ୍ରଣାମ କରି ଆପନା ସଙ୍ଗୀ ସାଥୀହରୁଲାଇ ପନି ବସ ହଇ ଭନି ସବୁ ସଙ୍ଗ ବିଦା ଭଇ ଫେରି ଡୋଲି ଛଡ଼ି ତିହା ଦେଖି ହିଡ଼ି ଭଇନ୍।